ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ଦଶମ ଶ୍ରେଣୀ ପରୀକ୍ଷା ଅନଲାଇନ୍ କରାଯାଇଥିବା ବେଳେ ଅନେକ ମେଧାବୀ ଛାତ୍ରଛାତ୍ରୀ ନିଜ ଫଳାଫଳ ଉପରେ ଅସନ୍ତୁଷ୍ଟ ହୋଇ ଅଫ୍ଲାଇନ୍ରେ ପରୀକ୍ଷା ଦେବା ପାଇଁ ଦାବି କରିଥିବା ବେଳେ ସେମାନଙ୍କୁ ଅଫ୍ଲାଇନ୍ର ପ୍ରଶ୍ନପତ୍ର ମାଧ୍ୟମରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିବା ବେଳେ ପୁରୀ ଜିଲ୍ଲା ଗୋପ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ଗୋପ ଥାନା ଅଧୀନସ୍ଥ ଗଣେଶପୁର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ମୋଟ 9 ସ୍କୁଲ ମେଧାବୀ ଛାତ୍ରଛାତ୍ରୀ 22 ଜଣ ପରୀକ୍ଷା ଦେବାକୁ ଅନୁରୋଧ କରିଥିଲେ। ସେଥିରୁ 10 ଜଣ ରେଗୁଲାର ଓ 12 ଜଣ ଏକ୍ସ ରେଗୁଲାର ଦେବାରେ ବିବେଚିତ ହୋଇ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେବା ସମୟରେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କ ପ୍ରଶ୍ନପତ୍ର ବଣ୍ଟନ ଭୁଲ ହେତୁ ଏବେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧକାରକୁ ନେଇ ଆଜି ଛାତ୍ରଛାତ୍ରୀ ଅଭିଭାବକ ଦେଇଥିବା ପରୀକ୍ଷା କେନ୍ଦ୍ରକୁ ତାଲା ପକାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ବିଦ୍ୟାଳୟରେ ଗୋପ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସହ ଆଲୋଚନା କରିଥିଲେ। ଶୁଭସ୍ମିତା ସାହୁ, କୋଉ ସ୍କୁଲରେ? ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଛୁ, ହେଲେ ଆମର ମାନେ ପ୍ରାଇଭେଟ ଅନୁସାରେ ଆମେ ପରୀକ୍ଷା ଦେଇପାରୁନୁ, ଗଭର୍ଣ୍ଣମେଣ୍ଟ ଅନୁସାରେ ପରୀକ୍ଷା ଦେଉଛୁ, ନାରାୟଣୀ ବିଦ୍ୟାପୀଠ ନିର୍ଗୁଣ୍ଡି ତରଫରୁ ଆମେ ପରୀକ୍ଷା ଦେଉଛୁ। କ'ଣ ହେଇଛି ଅସୁବିଧା? ସେମିତିରେ ତ ମାନେ ମାଟ୍ରିକ ପରୀକ୍ଷା ବାତିଲ ହେଲା, ତାପରେ ଆମେ ମାନେ ପଢ଼ାପତ୍ର ବନ୍ଦ କରିଦେଲୁ, ତାର ପ୍ଲସ୍ ଟୁ ପାଇଁ ପଢ଼ିଲୁ କି ଅଲଗା ପାଇଁ ପଢ଼ିଲୁ, ରେଜଲ୍ଟ ବାହାରିଲା 9 ମାର୍କ, ତାପରେ 9 ମାର୍କରୁ 40% ଆଉ 10 ମାର୍କରୁ 60% ବାହାରିଲା, ତାପରେ ପୁଣି ସ୍କୁଲର ସେ ସ୍କୁଲରେ 4 ବର୍ଷର ରେଜଲ୍ଟ ଦେଖିଲେ। ଆମର ସେଠି ମାନେ ଲାଭ କ'ଣ ହେଲା? ଆମର ସେଠି ଲାଭ କିଛି ହେଲାନି, ଆମ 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 ଟ୍ୟାଲେଣ୍ଟଟାକୁ ଦେଖିଲେନି, ସେ ସ୍କୁଲରେ 4 ବର୍ଷର ରେଜଲ୍ଟ ଦେଖିଲେ। ସେଠି ଆମର ମାର୍କ କମିଲା ବୋଲି ତ ଆମେ ଅଧିକ ମାର୍କ ଆଶା କରିଛୁ ବୋଲି ତ ପରୀକ୍ଷା ଦେଲୁ ନା, ପରୀକ୍ଷା ଦେଲୁ ପୁଣି ପରୀକ୍ଷାରେ ଏମିତି ପ୍ରୋବ୍ଲେମ୍ କଲେ ଆମେ କ'ଣ କରିବୁ? ଫାର୍ଷ୍ଟ ଆମକୁ ବି କହିନା, ଆମେ ବି ଜାଣିନୁ ନା, ଆମେ ମାନେ ଏକ୍ସ ରେଗୁଲାରର କୋଶ୍ଚିନ୍ ଅଲଗା ଥିବ ସାଇନ୍ସର ଆଉ ହିଷ୍ଟ୍ରି ଜିଓଗ୍ରାଫିର ଆଉ ରେଗୁଲାର ପିଲାଙ୍କର ଅଲଗା, ଆମେ 3 ଯାକ କୋଶ୍ଚିନ୍ ମାନେ ଏକା ସମସ୍ତଙ୍କର ଥିଲା ତ ଆମେ ପରୀକ୍ଷା ଦେଇଥିଲୁ, ତାପରେ ପରଦିନ ଏମିତି ହେଲା ଆମେ ବି ଜାଣିନୁ, ଆମେ ଘଣ୍ଟାରେ ଟାଇମ୍ ମିଳିଛି ଆମକୁ MCQ କରିବାକୁ, ତାପରେ ଆମର ପୁଣି ସେଥିରେ କଷ୍ଟ କୋଶ୍ଚିନ୍ ଅଛି, ସହଜ କୋଶ୍ଚିନ୍ ଅଛି, ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଅଛି ସାଇନ୍ସରେ, ଆମେ ସେଗୁଡ଼ାକ ବି କଲାବେଳକୁ ଟାଇମ୍ ମିଳିବନି, ଆମେ ଆମେ କେମିତି ଶୀଘ୍ର ସାରିବୁ ସେଇଟାକୁ ଦେଖିବୁ, ତାହେଲେ ଆମେ କୋଶ୍ଚିନ୍ ଉପରେ ଆମେ ଲେଖା ଥିଲା ଆମେ କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ 10 ପରୀକ୍ଷା ଦେଉଛୁ ନା, ଆମେ ଏମିତି ଜାଣିନୁ ଏକ୍ସ ରେଗୁଲାର କୋଶ୍ଚିନ୍ ଅଲଗା ରେଗୁଲାର କୋଶ୍ଚିନ୍ ଅଲଗା ଏମିତି କିଛି ଆମେ ଜାଣିନୁ। ସେ ସାର୍ ମିସ୍ ମାନେ ବହୁତ ବର୍ଷ ହେଲାଣି ମାନେ ପଢ଼ୁଛନ୍ତି ନା ନିରୀକ୍ଷକ ଭାବେ, ସେ ଏମିତି କହିଦେଉଛନ୍ତି, କିନ୍ତୁ ଆମେ ତାଙ୍କ ଉପରେ ବିଶ୍ୱାସ କେମିତି କରିପାରିବୁ? ଆମର ଯଦି ଏ ଖାତା ଯଦି ଆମର ରେଗୁଲାର ହିସାବରେ ନ ଦେଖାଯିବ ତାହେଲେ ତ ଆମର ସାଇନ୍ସରେ ଆମେ ଫେଲ୍ ହେଇଯିବୁ। ଦେଖନ୍ତୁ ଆମେ ରେଗୁଲାର ପିଲା, ଆମକୁ ଏକ୍ସ ରେଗୁଲାର ପିଲାଙ୍କ କୋଶ୍ଚିନ୍ ପତ୍ର ଦିଆ ହେଇକି ଯାହାକି ଆମ ଯାହାକି ଆମ କୋର୍ସରେ ହିଁ ସେଇଟା ହିଁ ନାହିଁ ବିଲକୁଲ, ସେଥିପାଇଁ ସେ କୋଶ୍ଚିନ୍ ଗୁଡ଼ାକ ପଡ଼ିଛି ନା, ତେଣୁ ଆମେ ତାକୁ ଆଟେଣ୍ଡ କରିପାରୁନୁ, ସେଥିପାଇଁ ଆମର ଏବେ ଦାବି କି ଆମେ ତ ଆମକୁ ଉପଯୁକ୍ତ ମାର୍କ ମିଳିଯାଉ। ଆମେ ନିଶ୍ଚିନ୍ତ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ବର୍ତ୍ତମାନ ବୋର୍ଡ଼ ଆସିକରି ଯେଉଁ 10 ପିଲାଙ୍କର ଭୁଲ ହେଇଛି ତାର ରିପୋର୍ଟ ନେଇଛନ୍ତି, ବୋର୍ଡ ନେଲା ପରେ କାଲି କ'ଣ ଚିନ୍ତା କରିକି କମିଟି ବସିଲେ କରିବେ ଜଣେ। ନିହାତି ଗୋଟେ ଶିକ୍ଷାନୁଷ୍ଠାନରେ ଏକ୍ସ ରେଗୁଲାର ଆଉ ରେଗୁଲାର କୋଶ୍ଚିନ୍ ନିହାତି ଭାବରେ ପର୍ଯ୍ୟବେକ୍ଷକ ଜାଣିବା ଦରକାର, ଯେ କିପରି ଭାବରେ ଗୋଟେ ପିଲାଙ୍କ ଜୀବନକୁ ଖେଳ ଖେଳୁଛନ୍ତି ଶିକ୍ଷକମାନେ, ସେଇଗୁଡ଼ା ତ ଭୁଲ ବର୍ତ୍ତମାନ ହେଇଛି ଆଉ। ବିଗତ 3 ଏକା କୋଶ୍ଚିନ୍ ହେଉଥିଲା ତ, ତେଣୁ ଚତୁର୍ଥ ଦିନ ନଜର ଅଣନଜରରେ କରିଦେଇଛନ୍ତି। ଗୋଟେ ଶିକ୍ଷକ ଅଣନଜର କରିପାରେ, ସବୁ ଶିକ୍ଷକ ଅଣନଜର କରିଦେଲେ କୋଶ୍ଚିନ୍ ସମସ୍ତଙ୍କ ଯାଏନି, ଏଇଟା ସିଲ୍ଟା କ୍ଲାସ୍ ରୁମ୍ରେ ଖୋଲା ହୁଏ, ସୁପରିଟେଣ୍ଡେଣ୍ଟ ପଠାନ୍ତି କୋଶ୍ଚିନ୍ଟା ଅଫିସରୁ, ତେଣୁ କେହି ଜାଣିବାର ବାଟ ନାହିଁ କେହି କୋଶ୍ଚିନ୍ ସାଧାରଣ ଟିକେ ନା ଭୁଲ ପାଇଁ ପିଲାଙ୍କ ଭବିଷ୍ୟତ ଉପରେ ପୁରା ଖେଳେଇଦେଲେ। ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛୁ, ସବୁ ପ୍ରକାର ଲେଖୁଛୁ, ଆମ DO ସାହେବଙ୍କୁ ଜଣେଇଛୁ, ନିଶ୍ଚିତ ଆମର ଆଶା ବିଶ୍ୱାସ ପିଲାଙ୍କ ଭବିଷ୍ୟତ ପାଇଁ ସେମାନେ ଷ୍ଟେପ୍ ନେବେ। ସାର୍ ଯେଉଁ ଶିକ୍ଷକ ଏଭଳି କାର୍ଯ୍ୟ କରନ୍ତି ତାଙ୍କ ପ୍ରତି କ'ଣ ଆକ୍ସନ କରାଯିବ? ସେଇଟା ଆମ ଉଚ୍ଚ କର୍ତ୍ତୃପକ୍ଷ ବୁଝିବେ। ଏଠି ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳିଥିବା ଶିକ୍ଷକ ଶିକ୍ଷୟତ୍ରୀ କିପରି ଜାଣିପାରିଲେ ନାହିଁ? ପ୍ରଶ୍ନପତ୍ର ରେଗୁଲାର ପିଲାମାନଙ୍କୁ ନୁହେଁ ବୋଲି କ'ଣ ପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଖୋଲୁଛନ୍ତି ଶିକ୍ଷକ ଓ ଶିକ୍ଷୟତ୍ରୀ? କ'ଣ ଗଣଶିକ୍ଷା ମନ୍ତ୍ରୀ ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଶିକ୍ଷକ ଶିକ୍ଷୟତ୍ରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଏ ପ୍ରଶ୍ନ ଅଭିଭାବକ ସହ ଗୋପ ଲୋକବାସୀଙ୍କର। ଏ ନେଇ ପରୀକ୍ଷା ଦେଇଥିବା ସ୍କୁଲ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ କୁହନ୍ତି, ଆମ ଉପରେ ଅଧିକାରୀଙ୍କୁ ଜଣାଇଛୁ, ତୁରନ୍ତ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇବେ। ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ଏପରି କାର୍ଯ୍ୟରେ ଭୁଲ କରୁଛନ୍ତି ତାଙ୍କ ଉପରେ ଅଧିକାରୀ କାର୍ଯ୍ୟକାରୀ ଗ୍ରହଣ କରାଯିବ। ଗୋ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।